ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ମୋ ସିନ୍ଦୁରର ଅଧିକାର ସିରିଏଲର କାହାଣୀରେ ଗୋଟେ ବହୁତ ବଡ଼ ଟ୍ୱିଷ୍ଟ ଦେଖିବା ପାଇଁ ପାଇବେ। ଆଜି ରାଗିଣୀ ଆଉ ଅମ୍ବିକାର ଆଜି ଡିଏନଏ ଟେଷ୍ଟ କରି ଆଜି ନାତାଶା ଆଜି ଗୋଟେ ବହୁତ ବଡ଼ ସତ ଆଜି ସମସ୍ତଙ୍କ ସାମ୍ନାକୁ ଆଣିବ ଆଉ ଅମ୍ବିକା ହିଁ ପ୍ରକୃତ ମୁକ୍ତି ବୋଲି ଆଜି ସମସ୍ତଙ୍କୁ ଆଜି ପରିଚୟ, ଆଜି ତାକୁ ପୁରା ପ୍ରୁଫ୍ ସହିତ ଆଜି ସେ ପରିଚୟ ଦେବ। ତେବେ ଦର୍ଶକ ବନ୍ଧୁ, ଏବେ ମୋ ସିନ୍ଦୁରର ଅଧିକାର ସିରିଏଲର କାହାଣୀରେ କ'ଣ ଆସିବ? ଏବେ ଅମ୍ବିକା ଏବେ ନିଜକୁ ଏବେ କେମିତି ରକ୍ଷା କରିବ? ପୁଣି ଏକ କିଛି ନୂଆ ଷଡ଼ଯନ୍ତ୍ର କରିବ କି? ଆଗକୁ ଏବେ କ'ଣ ଆସିବ ନୂଆ ପରିବର୍ତ୍ତନ? ଏ ସମ୍ପର୍କରେ ସବୁ କିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ମୋ ସିନ୍ଦୁରର ଅଧିକାର ସିରିଏଲର କାହାଣୀରେ ଗୋଟେ ବହୁତ ବଡ଼ ଟ୍ୱିଷ୍ଟ ଦେଖିବେ। ଆଜି ଅମ୍ବିକାକୁ ଆସିକି ବିବେକ ଆସିକି କହୁଥିବ, "ଅମ୍ବିକା, ଆଜି ସେ ଆଜି ତୋର ଆଉ ରାଗିଣୀ ଦିଦିଙ୍କର ଡିଏନଏ ଟେଷ୍ଟ କରୁଛି ଆଉ ନାତାଶା ଆଜି ସେଇ ଡିଏନଏ ଟେଷ୍ଟ ଆଣିକି ଆଜି ସାରା ପରିବାର ଲୋକଙ୍କୁ ଆଜି ସେ ଜଣେଇ ଦେବ ଯେ ତୁ ହିଁ ପ୍ରକୃତ ମୁକ୍ତି ବୋଲି।" ଆଉ ଏହା ପରେ ମୁକ୍ତି ଆଜି ପୁରା ରାଗି ଯାଇକି କହିବ, "ସେ ମୋର ସିନା ମୋର ପ୍ରକୃତ ଚେହେରା ପାଖରେ ଯାଇକି ପାଇଗଲା, କିନ୍ତୁ ଏଇ ରିପୋର୍ଟ ସେ କାହାକୁ ବି ସତ ଦେଇପାରିବ ନାହିଁ। ମୁଁ ଏହା ପୂର୍ବରୁ ତାକୁ ପୁରା ସର୍ବନାଶ କରିଦେବି।" ଆଉ ଏହା ପରେ ମୁକ୍ତି ଆଜି ରାଗିକି ଯାଇକି ନାତାଶା ପାଖରେ ପହଞ୍ଚି ସାରିଥିବ। ଆଉ ତାପରେ ନାତାଶାକୁ କହିବ, "ତୁ ସିନା ତୁ ମୋର ଅସଲ ମୁଖା ଜାଣିଦେଲୁ, କିନ୍ତୁ ଏବେ ଦେଖ ମୁଁ ତୋର ଅବସ୍ଥା କ'ଣ କରୁଛି।" ତେବେ ଦର୍ଶକ ବନ୍ଧୁ, ଏଇଠି କ'ଣ ଅମ୍ବିକା ଏବେ କ'ଣ ସେ ନାତାଶାର ପ୍ରତିଶୋଧ ନେଇଯିବ ଆଉ ସମସ୍ତଙ୍କୁ ମାରିଦେବ, ନା ଆଗକୁ ଏବେ ମୋ ସିନ୍ଦୁରର ଅଧିକାର ସିରିଏଲର କାହାଣୀରେ କିଛି ନୂଆ ଟ୍ୱିଷ୍ଟ ଆସିବ? ଏ ସମ୍ପର୍କରେ ସବୁ କିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।